ସତରେ ସାଙ୍ଗମାନେ, ଏ ଦୁନିଆଟା ଏମିତି ହେଇଗଲାଣି ଯେ ସମସ୍ତଙ୍କୁ କନଫ୍ୟୁଜରେ ପକେଇ ଦେଲାଣି। ଯଦି ଏଇ ସଂସାରରେ ବଞ୍ଚିବା ପାଇଁ ହେଲେ କ'ଣ କହିବା ଦରକାର? ସତ କହିବା ଦରକାର ୟା ମିଛ? ଖରାପ ମଣିଷ ହବା ନା ଭଲ ମଣିଷ? ସାମ୍ନା ଲୋକଙ୍କ ପାଇଁ କ'ଣ କହିବା ଦରକାର? ଆଉ କ'ଣ କହିବା ଦରକାର ସାମ୍ନା ଲୋକକୁ ଯେ 100 ଟୁ 100% ସେ ଯଦି ଭଲ ପାଉଛି, ତାହେଲେ ଭଲ ପାଇବ, ଯଦି ଖରାପ ଭାବୁଛି, ତାହେଲେ ଖରାପ ହିଁ ଭାବିବ। କିନ୍ତୁ 100 ଟୁ 100% ହେଇଥିବା ଦରକାର। ଆଉ ଯଦି ସେଇଥିରୁ 1%, 1% ବି ଯଦି କେହି ଭଲ ପାଉନାହାନ୍ତି କିମ୍ବା ଭଲ ବୋଲି ଭାବୁଛନ୍ତି, ତାହେଲେ ସେଇଠି ଗୋଟିଏ ଏତେ ବଡ଼ ପ୍ରୋବ୍ଲେମ କ୍ରିଏଟ୍ ହେଇଯାଉଛି, ଯାହାକି ଏ ଦୁନିଆକୁ ଛାଡ଼ିବା ପାଇଁ ମଧ୍ୟ ପଡ଼ିଥାଏ। ସେଥିପାଇଁ ଯାହା ବି ଭାବନ୍ତୁ, କିମ୍ବା ଭଲ କିମ୍ବା ଖରାପ, କିନ୍ତୁ 100 ଟୁ 100% ହେଇଥିବା ଦରକାର। କାହିଁକି କହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବୁଝିପାରିବେ। ଯଦି 99% ଲୋକଙ୍କ ପାଇଁ ଭଲ ହେଇଥିବା କି ଖରାପ ହେଇଥିବା, ତାହେଲେ ସେହି 1% ଲୋକଙ୍କ ପାଇଁ ଦିନେ ବହୁତ ସାରା ପ୍ରୋବ୍ଲେମ ଆସିଥାଏ ଆଜ୍ଞା, ଯାହାକି ଏମିତି ପ୍ରୋବ୍ଲେମ ଆସିଥାଏ, ସାମ୍ନା କରିବା ବହୁତ କଷ୍ଟ ହେଇଯାଇଥାଏ। ଏ ସଂସାରକୁ ଛାଡ଼ିବା ପାଇଁ ମଧ୍ୟ ପଡ଼ିଥାଏ। ଏଠି ମାନବ ପ୍ରେମୀ ଆଦିତ୍ୟ ଦାସ କଥା କୁହନ୍ତୁ କିମ୍ବା ସୁଶାନ୍ତ ସିଂ ରାଜପୁତ କଥା କୁହନ୍ତୁ, ତାଙ୍କ ପରି ନିରୀହ ଏତେ ଭଲ ମଣିଷ, ଯଦି ଏତେ ଭଲ ମଣିଷ ଯିଏକି ସମସ୍ତଙ୍କର ଭଲରେ ରହିବା ପାଇଁ ଏବଂ ସମସ୍ତଙ୍କର ଭଲ ଚିନ୍ତା କରୁଥିଲେ, ସମସ୍ତଙ୍କୁ ଭଲ ପଥ ଦେଖାଉଥିଲେ, ସେମାନଙ୍କୁ ଏଇ ସଂସାରରେ ଅଳ୍ପ ଦିନର ଅତିଥି ବନେଇ ଦିଆଗଲା ଆଜ୍ଞା। ସେମାନେ ଅଳ୍ପ ଦିନ ପାଇଁ ଏ ସଂସାରକୁ ଆସିଥିଲେ ସତ, କିନ୍ତୁ ସେମାନେ ଏଇ ସାରା ସଂସାରକୁ ଏତେ ଭଲ କଥା, ଏତେ ଭଲ ପଥ ଦେଖେଇ ଯାଇଛନ୍ତି, ଏତେ ଭଲ କଥା ଶିଖାଇ ଯାଇଛନ୍ତି, ଆମ ମନରେ ଚିରଦିନ ପାଇଁ ଅମର ହୋଇ ରହିଗଲେ। ସତରେ ସାଙ୍ଗମାନେ, ମୁଁ ଶୁଣିଥିଲି, ଯେଉଁମାନେ ଭଲ ମଣିଷ, ଏ ସଂସାରରେ ତାଙ୍କ ପାଇଁ ଜାଗା ନଥାଏ। ସେମାନେ ଅଳ୍ପ ଦିନର ଅତିଥି ହେଇକି ଆସିଥାନ୍ତି। ଯେଉଁମାନେ ଭଲ ମଣିଷ, ଭଲ କଥା କହିଥାନ୍ତି, ଭଲ ପଥ ଦେଖେଇଥାନ୍ତି, ସେମାନଙ୍କୁ ବହୁ ଶୀଘ୍ର ଭଗବାନ ତାଙ୍କ ପାଖକୁ ନେଇ ଯାଇଥାନ୍ତି ଯେ ଆକ୍ଚୁଆଲି ପ୍ରୁଭ୍ କରିବା ପାଇଁ ଯେ ସେ ଜଣେ ଭଲ ମଣିଷ ଥିଲେ। ସେଥିପାଇଁ ଭଗବାନ ତାଙ୍କ ପାଖକୁ ବହୁତ ଜଲ୍ଦି ନେଇଯାଇଥାନ୍ତି। ଏହି କଥାଟିକୁ ସତ୍ୟର ପ୍ରମାଣିତ କରିଦେଇ ଗଲେ ମଧ୍ୟ। ସତରେ ସାଙ୍ଗମାନେ, ଏ ଦୁନିଆଟା ଏତେ ଅଜବ ହେଇଗଲାଣି ଯେ ଭଲ ଲୋକଙ୍କ ପାଇଁ ଏଠାରେ ସ୍ଥାନ ନାହିଁ। ଯଦି କେହି ଭଲ କଥା ଶିଖେଇବାକୁ କିମ୍ବା ଭଲ ପଥ ଦେଖେଇବାକୁ ଗଲା, ତାହେଲେ ଏହି ସଂସାରକୁ ବହୁତ କମ୍ ସମୟ ପାଇଁ ଏ ସଂସାରକୁ ଆସିଥାନ୍ତି। ସେମାନେ ଏହି ସଂସାରରେ ଯେତେ ଦିନ ଥାନ୍ତି, ଲୋକମାନଙ୍କୁ ଭଲ ରାସ୍ତା, ଭଲ କଥା, ଭଲ ଏସବୁ ଇଟିସି ଇଟିସି ଯାହା ସବୁ ରହିଲା, ଭଲରେ ଶିଖେଇବାକୁ ସେ ନିଜେ ଦିନ ରାତି, ରାତି ଦିନ ଚେଷ୍ଟା କରି ଯାଇଥାନ୍ତି। ହେଲେ ଯୋଉ 1% ଲୋକ କଥା କହୁଥିଲି ପ୍ରଥମରେ, ସେହି ଲୋକମାନେ ତାଙ୍କୁ ଏହି ଦୁନିଆ ପାଇଁ ଅଳ୍ପ ଦିନର ଅତିଥି ବନେଇ ଦେଇଥାନ୍ତି। ସତରେ ସାଙ୍ଗମାନେ, ଏ ଦୁନିଆଟା ଗୋଟେ ଅପେରା ପ୍ୟାଣ୍ଡେଲ, ଯାହାକି ଆମେମାନେ ସମସ୍ତେ ଆସିଛେ ଅଭିନୟ କରିବା ପାଇଁ। ଆଉ ଆମକୁ ଏଇ ଅଭିନୟ କରିସାରି ଦିନେ ଏଇ ସଂସାରକୁ ଛାଡ଼ିବା ପାଇଁ ପଡ଼ିବ। ଏବେ ଆମେ ଜଣେ ଜଣେ କଳାକାର, ଯାହାକି ଲୋକମାନଙ୍କ ପାଇଁ ଭଲ କଥା, ଯାହାର ଯୋଉ ଇଚ୍ଛା ହଉଛି, ସେଇ କଥା ଆମେମାନେ ଅଭିନୟ କରୁଛେ। ଯୋଉ ଅଭିନୟ ଆମ୍ଭେମାନେ ପ୍ରତ୍ୟେକ ଦିନ କରୁଛେ କିମ୍ବା କରି ଆସିଛେ, ସେହି ଅଭିନୟ ଯଦି ଲୋକମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ୍ଭେମାନେ ସବୁଦିନ ପାଇଁ ଏ ଦୁନିଆରୁ ଚାଲିଗଲେ ମଧ୍ୟ ସମସ୍ତଙ୍କ ମନରେ ଅମର ହେଇ ରହିଯିବା, ସମସ୍ତଙ୍କ ମନରେ, ଠିକ ଆଦିତ୍ୟ ଦାସ ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ପରି। ସାଙ୍ଗମାନେ, ଏହି ଯୋଉ ଅପେରା ପ୍ୟାଣ୍ଡେଲ ରହିଛି, ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦିଆଯାଇଛି। ଆଉ ରହିଲା ଅଭିନୟ କଥା, ଯିଏ ଯୋଉ ଅଭିନୟ କରିବ, ତାହା ଅନୁସାରେ ନିଜ ନିଜର ଇଚ୍ଛା ରହିଛି ଏବଂ ଅଭିନୟ କରିବା ଆପଣଙ୍କର ହାତରେ। ଆପଣଙ୍କ ପାଖରେ ଚାବି ବି ରହିଛି, ଚାବି କାଠି ମଧ୍ୟ ରହିଛି, ଖାଲି ଅଭିନୟ କରିବା ବାକି ରହିଛି। ଯଦି ଭଲ ଅଭିନୟ କରିଗଲେ, ତାହେଲେ ଭଲ ପ୍ରଶଂସା ପାଇବେ। ଆଉ ଯଦି ଆପଣଙ୍କର ଅଭିନୟଟା ଖରାପ ହେଇଥାଏ, ତାହେଲେ ଆପଣ ଜାଣିଥିବେ। ସେଥିପାଇଁ କୁହାଯାଏ ଯେ ଜୀବନଟା ଗୋଟିଏ ଦୀପ ସଦୃଶ। ଯେତେ ଦିନ ଏ ପୃଥିବୀରେ ଅଛନ୍ତି, ଭଲ କଥା କୁହନ୍ତୁ, ଭଲ ରାସ୍ତା ଦେଖାନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଦେଖିବେ, ଏମିତି ଦିନ ଆସିବ ଯାହାକି ଆପଣମାନେ ବି ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ ଜାଗା କରିପାରିବେ।